ମାନର ରାସ୍ତା କାମ, ଦବିଗଲା କୋଟି କୋଟି ଟଙ୍କାରେ ନିର୍ମିତ ରାସ୍ତା, ଦୁଇ ମାସ ଭିତରେ ସ୍ୱାହା ହେଲା 3 କୋଟି ଟଙ୍କା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦଣ୍ଡାବାଡ଼ି ପଞ୍ଚାୟତର ପଡ଼ାପଦର ଠାରୁ ଗଦରିପଦର ଗ୍ରାମ ପର୍ଯ୍ୟନ୍ତ ନିର୍ମିତ ହୋଇଛି ପ୍ରାୟ 400 ମିଟର ରାସ୍ତା। ବ୍ରିଜ ଓ ରାସ୍ତା ପାଇଁ ଆଜି ବିଭାଗ ପକ୍ଷରୁ ପ୍ରାୟ 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ଗୋଟିଏ ବର୍ଷରେ ବେହାଲ ରାସ୍ତାର ଅବସ୍ଥା, ରାସ୍ତା ଦବିଯିବା ସହ ବାହାରି ପଡ଼ିଲା ପିଚୁ। ରାସ୍ତାର ଉଭୟ ପାର୍ଶ୍ୱରେ ଠିକ୍ରେ ପଥର ପେଚିଂ ନହେବା ଯୋଗୁଁ ବର୍ଷା ପାଣିରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଧୋଇ ହୋଇଯାଇଛି। କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରିବା ସହ ରାସ୍ତା ମରାମତି ପାଇଁ ଦାବି କରିଛନ୍ତି ଲୋକେ। ବ୍ରିଜ୍ଟା ତିଆରି ହେଇକରି ରୋଡ଼ ତିଆରି କରି 2 ସପ୍ତାହ ହେଇଗଲାନି, ରୋଡ଼ ଭାଙ୍ଗିଗଲା। ଆରି ଏବେ ଉହାଲ କରି ପଥର ପେଚିଂ କରବାର ଅଛି, ମାଟି ପେଚିଂ କରବାର ଅଛି, ତେବେ ଆକା ଆମେ ଛାଲା ବୁଲା ହେବା ହବ ଆଜ୍ଞା, ନହେଲେ ହବ ନାହିଁ। କଣ୍ଟ୍ରାକ୍ଟରେ କହିଲୁ ଆଜ୍ଞା, କହିଲା ବିନାରୁ ସେ ଏମିତି କାମ କଲା। ଆରେ ଆମେ କେତେ ତୋର କହିକରି ଜାଟି ଝଗଡ଼ା ହେଲୁ କାମ, ଏଇଟା କେତେ ଦବଡ଼ି ଦବଡ଼ି ହାଲି ହେଇଗଲା ଆଜ୍ଞା। କାମ ହେଲା ସିନା ନହେଲା ପରେ ଏବେ ବି ଦେଖ ଅଧା ପିଚୁ କରିଦେଲେ, ଅଧା ଛାଡ଼ିଦେଲେ ସେ କଣ୍ଟ୍ରାକ୍ଟର କେମିତି ଯେ ପ୍ରକାର କଣ୍ଟ୍ରାକ୍ଟର ଆହୁରି ଯେଉଁ ଆମର ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ବି କେତେ ଖଇ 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 ଦବଡ଼ି ଦବଡ଼ି ଥାକିଗଲୁ, ହେଲା ନାହିଁ କିଛି କାମ। ଦେଖିଲେ ଏବେ ଲୋକ ଦେଖିଲେ ତ କହୁଛନ୍ତି କାମ କେମିତି କହୁଛନ୍ତି ବୋଲି, କାମ ତ ନିମ୍ନମାନର କାମ ହୋଇଛି ଆଜ୍ଞା, ବିଲକୁଲ କାମ ଭଲ ନାହିଁ। ଠିକାଦାରଙ୍କ ମନମାନି ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ରାସ୍ତା ଅବସ୍ଥା ବେହାଲ। ଗ୍ରାମବାସୀଙ୍କ ଅଭିଯୋଗ, କିଛି ଦିନ ହେଲା ଏହି ରାସ୍ତାରେ କେବଳ 2 ଚକିଆ ଯାନକୁ ଛାଡ଼ି ଅନ୍ୟ ଯାନବାହନ ଚଳାଚଳ ହୋଇପାରୁନି ଓ ଗ୍ରାମକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ପଥର ପେଚିଂ ନକଲେ ଆଜ୍ଞା ସବୁ ମାଟି ପଳାଉଛୁ ତଳକୁ, ୱାଲ୍ ନାହିଁ, ମାଟି ତ ପୁରା ଦବି ଗଲା ସବୁ ତଳେ, ବଡ଼ ଗାଡ଼ି ଆସିପାରୁ ନାହିଁ, କେଉଁଟା ଆସିପାରିବ ନାହିଁ ଆଜ୍ଞା, ସବୁ ଆଇବାଟା ଭୟ କରୁଛନ୍ତି। ତାପରେ ଯେଉଁଟା ଆସୁଛନ୍ତି ଦେଖିଛନ୍ତି ରାସ୍ତାକୁ ଯାଇ ହେବ ନାହିଁ, ସିଆଡ଼ୁ ବୋଲି ରିଠାଣ ହେଉଛନ୍ତି। ଖବର ପ୍ରସାରଣ ପରେ ଖୁବ୍ ଶୀଘ୍ର ରାସ୍ତା ମରାମତି ହେବ ବୋଲି ଆଶା କରାଯାଉଛି। କୋରାପୁଟ ବୈପାରିଗୁଡ଼ାରୁ ବୀର କିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।